ନମସ୍କାର, ଆର୍ଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ଥିବା ରେଲୱେ ଖେଳ ପଡ଼ିଆଠାରେ 2020 ନ୍ୟୁଜ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଗତ 10 ତାରିଖଠାରୁ ଏହା ଆରମ୍ଭ ହୋଇ ଆଜି ଶେଷ ହୋଇଛି। ମୋଟ 8 କ୍ରିକେଟ୍ ଟିମ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଜି ଶେଷ ପ୍ରତିଯୋଗିତାରେ ଫ୍ରେଣ୍ଡସ୍ ୟୁଥ୍ କ୍ରିକେଟ୍ କ୍ଲବ୍ ସହିତ ଗ୍ରୀନ୍ ଷ୍ଟାର୍ କ୍ରିକେଟ୍ କ୍ଲବ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫ୍ରେଣ୍ଡସ୍ ଦଳର ପ୍ରଥମ ପାଳିରେ 8 ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରି 121 ରନ୍ ଟାର୍ଗେଟ୍ ଦେଇଥିଲେ ଗ୍ରୀନ୍ ଦଳକୁ। ତେବେ ଗ୍ରୀନ୍ କ୍ରିକେଟ୍ ଦଳ 93 ରନ୍ କରି 10 ୱିକେଟ୍ ହରାଇଥିଲେ, ଫଳରେ ଫ୍ରେଣ୍ଡସ୍ ଦଳ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ଟ୍ରଫି ସହିତ 25,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 15,000 ଟଙ୍କା ଦିଆଯାଇଛି। ପୂର୍ବତଟ ରେଲୱେ କ୍ରିକେଟ୍ ଟିମ୍ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ବେଟା ଇଜି ବେଟା।